ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବ୍ରହ୍ମଚର୍ଯ୍ୟ କରିବା ଦ୍ୱାରା ଆମକୁ କ'ଣ କ'ଣ ଲାଭ ମିଳେ। ବ୍ରହ୍ମଚର୍ଯ୍ୟ କରିବା ଦ୍ୱାରା ଆମର ଚିନ୍ତା ଶୁଦ୍ଧ ହେବ ଏବଂ ଆପଣ ପୂର୍ବରୁ ଭଲ ନିଶ୍ୱାସ ନେବେ। ଭାବନା ପରିବର୍ତ୍ତନରେ କୌଣସି ଅସୁବିଧା ହେବ ନାହିଁ। ମାନସିକ ଶକ୍ତି ବୃଦ୍ଧି ପାଇବ। ଆପଣ ନିଜକୁ ଭଲ ଭାବରେ ପ୍ରକାଶ କରିବାକୁ ସମର୍ଥ ହେବେ। ଆପଣଙ୍କର ସ୍ମୃତି ଶକ୍ତି ବୃଦ୍ଧି ପାଇବ। ଚାପରେ ମଧ୍ୟ ଆପଣ ଭଲ କାମ କରିବାକୁ ସମର୍ଥ ହେବେ। ଶକ୍ତି ସ୍ତର ବୃଦ୍ଧି ପାଇବ, ଚାପ କମିବ, ଲୋକଙ୍କ ସହିତ ଭଲ କଥା ହେବାକୁ ସମର୍ଥ ହେବେ। ଯେଉଁ କାର୍ଯ୍ୟ ହାତକୁ ନେବେ ତାହା ନିଶ୍ଚିତ ଭାବରେ ସମାପ୍ତ କରିବେ। ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ସାମାଜିକ ଚିନ୍ତା ସମାପ୍ତ ହେବ। ଆପଣ ନିଜ କାର୍ଯ୍ୟ ଉପରେ ଭଲ ଧ୍ୟାନ ଦେବାକୁ ସମର୍ଥ ହେବେ। ଛୋଟ ଜିନିଷ ଗୁଡ଼ିକୁ ଉପଭୋଗ କରିବେ। ନିଜ ଭାବନାକୁ ନିୟନ୍ତ୍ରଣ କରିବାର ଶକ୍ତି ବୃଦ୍ଧି ପାଇବ। ଆନନ୍ଦ ବୃଦ୍ଧି ହେବ। ନିଜ ଆଖିରେ ସମ୍ମାନ ବୃଦ୍ଧି ପାଇବ। ପୂର୍ବ ଅପେକ୍ଷା ଅଧିକ ଖାଲି ସମୟ ରହିବ। ନୂତନ କାର୍ଯ୍ୟ କରିବା ପାଇଁ ଉତ୍ସାହ ବୃଦ୍ଧି ହେବ। ନମ୍ରତା ବୃଦ୍ଧି ପାଇବ। ଅନ୍ୟମାନଙ୍କ ସାହାଯ୍ୟ ମାଗିବାରେ କୌଣସି ଦ୍ୱିଧା ରହିବ ନାହିଁ। ଘଟଣା ଏବଂ ଗୀତ ଗୁଡ଼ିକୁ ମନେ ରଖିବାର କ୍ଷମତା ବୃଦ୍ଧି ପାଇବ। ଆପଣଙ୍କ ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ଭଲ ହେବ। ଆଧ୍ୟାତ୍ମିକ ପାଇଁ ନୂତନ ଦ୍ୱାର ଖୋଲିବ। କୌଣସି କାର୍ଯ୍ୟକୁ ଉତ୍ସାହର ସହିତ କରିବେ। କୌଣସି ନୂତନ ବ୍ୟକ୍ତିଙ୍କ ସହ କଥାବାର୍ତ୍ତା କରିବା ସମୟରେ କୌଣସି ଲାଜ, ଭୟ ଏବଂ ଦ୍ୱିଧା ରହିବ ନାହିଁ। ଏହିପରି ବହୁତ ପ୍ରକାର ଲାଭ ଆପଣଙ୍କୁ ବ୍ରହ୍ମଚର୍ଯ୍ୟ ପାଳନ ଦ୍ୱାରା ହେଇଥାଏ।